ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଜୁନିୟର୍ ଟିଚର୍ କେବେ ବାହାରିବ ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଛି, ଏବଂ ଯେଉଁମାନେ ନିଯୁକ୍ତି ଆଶାୟୀ ଅଛନ୍ତି, ଶିକ୍ଷକ ନିଯୁକ୍ତି ଆଶାୟୀ, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସୂଚନା। ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିବେ, କାଇଣ୍ଡଲି ରିକ୍ୱେଷ୍ଟ ଭିଡ଼ିଓକୁ ବହୁମାତ୍ରାରେ ସେୟାର୍ କରିବେ ସମସ୍ତ OTT OSTT CTBD ଷ୍ଟୁଡେଣ୍ଟମାନଙ୍କ ପାଖରେ, ଯେଭଳି ଇନଫର୍ମେସନ୍ ପହଞ୍ଚିପାରିବ। ଓକେ, ଦେଖନ୍ତୁ, ତିନି ଦଫା ଦାବି ନେଇ ବିଧାନସଭା ଘେରିବ ଓଡ଼ିଶା ଜୁନିୟର୍ ଟିଚର୍ ଆଶାୟୀ ସଂଘ। ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ନିଯୁକ୍ତି ବାହାରୁନି ଓଡ଼ିଶାରେ, ଏହାକୁ ନେଇ ଜୁନିୟର୍ ଟିଚର୍ ସଂଘ ତିନି ଦଫା ଦାବି ନେଇ ବିଧାନସଭା ଘେରିବ ଓଡ଼ିଶା ଜୁନିୟର୍ ଟିଚର୍ ଆଶାୟୀ ସଂଘ। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷିତ ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଏବଂ CTBD OSTT OTT କ୍ଲିଅର୍ କରି ଷ୍ଟୁଡେଣ୍ଟମାନେ କିଭଳି ଭାବରେ ଦିନକୁ ଦିନ ବେକାର ହେଇଯାଉଛନ୍ତି ଓଡ଼ିଶାରେ, ଏହାକୁ ନେଇ ଯେଉଁ ଜୁନିୟର୍ ଟିଚର୍ ଆଶାୟୀ ସଂଘ ଅଛି, ଏଥିପାଇଁ ସେ 12 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେ ବିଷୟରେ ଆଜି ଆମେ ଡିଟେଲ୍ ଜାଣିବା। କର ବା ମର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଦେଖନ୍ତୁ, ଏଇ ଆର୍ଟିକିଲ୍ ଆସିଛି, ସେଥିପାଇଁ ମଧ୍ୟ ଦାବି ପୂରଣ ନହେଲେ ସାମୂହିକ ଆତ୍ମାହୁତି ଦେବେ। ଦେଖନ୍ତୁ, ଯେଉଁ ଦାବି ରହିଛି, ଆପଣମାନେ ଜାଣିଥିବେ ଓଡ଼ିଶାରେ ପ୍ରାୟ ବର୍ତ୍ତମାନ CTBD OSTT OTT ସବୁ କ୍ଲିଅର୍ କରି ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ଇଲିଜିବୁଲ୍ ଚାକିରି ପାଇବା ପାଇଁ, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଭାକାନ୍ସି ଆସୁନାହିଁ, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ଓକେ, ଏଥିପାଇଁ ଜୁନିୟର୍ ଟିଚର୍ ଆଶାୟୀ ସଂଘ ତରଫରୁ 12 ତାରିଖରେ ବିଧାନସଭା ଘେରାଉ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏ ଭିଡ଼ିଓ ସମସ୍ତ OSTT OTT CTBD ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାନ୍ତୁ, ବହୁମାତ୍ରାରେ ସେୟାର୍ କରନ୍ତୁ, ସେମାନେ ଜାଣିପାରିବେ ଓଡ଼ିଶାରେ ଯେଉଁଭଳି ଭାବରେ ନିଯୁକ୍ତି ବାହାରୁ ନାହିଁ, ସେଥିପାଇଁ ସଂଘର ଏ ଡାକରା ଅଛି। ତେଣୁ ଆପଣମାନେ ବହୁମାତ୍ରାରେ ମଧ୍ୟ ଯୋଗଦାନ କରନ୍ତୁ ଏଥିରେ। 12 ତାରିଖ ଦିନ ଆପଣମାନଙ୍କର ଏହା ଆୟୋଜନ କରାଯାଉଛି, ବିଧାନସଭା ଘେରାଉ କରାଯିବ। 10 ଘଟିକା ସମୟରୁ 5 ଘଟିକା ପର୍ଯ୍ୟନ୍ତ ଲୋୟର୍ PMG ହର୍ତ୍ତାଳ ଆଶାୟୀ ଶିକ୍ଷକ ସଂଘ କରିବ, ଏବଂ 13-14 ଦୁଇ ଦିନ ଅମରଣ ଅନଶନ କରାଯିବ। ଏ ନେଇ ସଂଘ ତରଫରୁ ଯାହା ପ୍ରେସମିଟ୍ କରାଯାଇଛି। ତେଣୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର୍ କରନ୍ତୁ, ସମସ୍ତ CTBD OSTT OTT ଷ୍ଟୁଡେଣ୍ଟମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚିପାରିବ 12 ତାରିଖରେ। ତେଣୁ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ନିଯୁକ୍ତି ବାହାରୁନି, ଶିକ୍ଷିତ ବେକାରୀ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଉଛି ଓଡ଼ିଶାରେ, ଏହାକୁ ଦୃଷ୍ଟିରେ ରଖି ସଂଘର ଏ ଏକ ଆହ୍ୱାନ ରହିଛି। ତେଣୁ ଆପଣମାନେ ବହୁମାତ୍ରାରେ ଯୋଗଦାନ କରନ୍ତୁ, ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।